ଆସନ୍ତୁ ଆଜି ବନାଇବା ସବୁଠୁ ସୁଆଦିଆ ପାଳଙ୍ଗ ଶାଗ ବେସର ତରକାରୀ। ନମସ୍କାର, ମୁଁ କୃଷ୍ଣା। କିଆନା ଅଲ୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ପାଳଙ୍ଗ ଶାଗ, ଗୋଟିଏ ଆଳୁ, 2ଟି ସାରୁ, ଅଳ୍ପ କଖାରୁ, ବାଇଗଣ 2ଟି, କଞ୍ଚା ଲଙ୍କା, ପିଆଜ, ଭେଣ୍ଡି, ଟମାଟୋ 2ଟି ଯାହାକି ଆଗରୁ କାଟି କରି ରଖାହେଇଛି, 25ରୁ 30ଟି ବଡ଼ି, ପାଣିରେ ଭିଜା ହୋଇଥିବା ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଯାହାକି ଟେଷ୍ଟ ବଢ଼ାଇବ। କଡ଼େଇ ଗରମ କରି ସେଥିରେ ସୋରିଷ ତେଲକୁ ଗରମ କରିବା। ତେଲ ଯେମିତି ଭଲ ଭାବରେ ଗରମ ହୋଇଯିବ, ତେଲ ଗରମ ହୋଇଗଲେ ସେଥିରେ ଥିବା ବଡ଼ିକୁ ଭଲ ଭାବରେ ଭାଜିବା। ବଡ଼ି ଯେମିତିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବଡ଼ି ବ୍ରାଉନ୍ କଲର୍ ହୋଇଗଲେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। କଡ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ସୋରିଷ, ଜିରା ଫୁଟାଇବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ପକାଇ ଭଲ ଭାବରେ ତାକୁ ଭାଜି ନେବା। ପିଆଜ ଭାଜିବା ଯେମିତି ବ୍ରାଉନ୍ କଲର୍ ହୋଇଯିବ। ପିଆଜ ବ୍ରାଉନ୍ କଲର୍ ହୋଇଗଲେ ସେଥିରେ କାଟିକି ରଖିଥିବା ବାଇଗଣ, କଖାରୁ, ସାରୁ, ଆଳୁ, ସମସ୍ତ ପରିବା ଘରେ ଯେକୌଣସି ପରିବା ଥିଲେ ସେଥିରେ ପକାଇ ପାରିବେ, ଟେଷ୍ଟ ଆସିବ। ତାକୁ ପକାଇ ଭଲ ଭାବରେ ଗୋଳାଇ ନେବା। 5ରୁ 2 ମିନିଟ୍ ଗୋଳାଇ ନେଲା ପରେ ସେଥିରେ ଅଳ୍ପ ଲୁଣ, 1 ଚାମଚ ହଳଦୀ, ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ପରିବାରେ ହଳଦୀ ଆଉ ଲୁଣ ମିକ୍ସ ହୋଇଗଲେ ଅଳ୍ପ ପାଣି ଦେଇ ତାକୁ ଗୋଳାଇ ନେବା। 10ରୁ 15 ମିନିଟ୍ ହେଲା ପରେ 50% ପରିବା ସିଝି ଯାଇଛି ଆମର। ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇବା। ଯେମିତି କଡ଼େଇରେ ପରିବା ଲାଗିବ ନାହିଁ। କାଟିକି ରଖିଥିବା ବେସରକୁ ସେଇ ପରିବାରେ ପକାଇ ଭଲ ଭାବରେ ଗୋଳାଇ ନେବା। ସେଥିରେ ରଖିଥିବା ଟମାଟୋ ପକାଇଦେବା। ବେସର ପକାଇବା ସମୟରେ ତାକୁ ଘାଣ୍ଟିବା ନାହିଁ, ଘାଣ୍ଟିଲେ ସେ ଟେଷ୍ଟ ହେବ ନାହିଁ। ତାକୁ ଢାଙ୍କୁଣି ଦେଇଦେବା।
10 ମିନିଟ୍ ଫୁଟି ସାରିଲା ପରେ ଏବେ ହେଇଯାଇଥିବା ଆମ ପରିବା ଭଲ ଭାବରେ ସିଝି ଯାଇଛି। ସେଥିରେ ରଖିଥିବା ପାଳଙ୍ଗ ଶାଗକୁ ପକାଇ ଭେଣ୍ଡିକୁ ଲାଷ୍ଟରେ ପକାଇବା, କାହିଁକିନା ସେ ଫାଷ୍ଟ ସେ ଫୁଟି ଯାଇପାରେ, ସେଥିପାଇଁ ଲାଷ୍ଟକୁ ତାକୁ ପକାଯାଏ। ଭଲ ଭାବରେ ମିକ୍ସ କରିନେବା। ପାଳଙ୍ଗ ଶାଗକୁ ଚୁନା ଚୁନା କରି କାଟି ଦେଇଥିବେ, ଏମିତିକି ସେ ପରିବା ସହ ମିକ୍ସ ହୋଇଯିବ। ଦେଖନ୍ତୁ ଆମର ହେଇଗଲା ପାଳଙ୍ଗ ବେସର ତରକାରୀ।